ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ପ୍ରସନ୍ନ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲର ଆଉ ଏକ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବାକୁ ଯାଉଛେ ମିଲ୍ଖା ସିଂଙ୍କ ବାୟୋଗ୍ରାଫି ଉପରେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା ବିନା ଇଣ୍ଟ୍ରୋରେ। ଦର୍ଶକ ବନ୍ଧୁ, ମିଲ୍ଖା ସିଂଙ୍କର ଜନ୍ମ 1929 ମସିହାରେ ପାକିସ୍ତାନର ଲାଲପୁର ଜିଲ୍ଲାରେ ହୋଇଥିଲା ଏବଂ ସେଠାରେ ଇଣ୍ଡିଆ ପାକିସ୍ତାନ ଦଙ୍ଗା ସମୟରେ ନିଜର ବାପା ମାଙ୍କର ହତ୍ୟା ମଧ୍ୟ ସେ ସେଠାରେ ଦେଖିଥିଲେ ଏବଂ ସେଠାରୁ ତାପରେ ଭାରତ ଆସିଯାଇଥିଲେ। ମିଲ୍ଖା ସିଂ ଯେତେବେଳେ ସ୍କୁଲ ଯାଉଥିଲେ ଭାରତରେ, ସେତେବେଳେ ସେ ସ୍କୁଲ ଯିବା ପାଇଁ ପ୍ରାୟ 10 କିଲୋମିଟର ଚାଲି ଚାଲି ଯାଉଥିଲେ ଏବଂ ଚାଲି ଚାଲି ଆସୁଥିଲେ ମଧ୍ୟ। ଦର୍ଶକ ବନ୍ଧୁ, ମିଲ୍ଖା ସିଂଙ୍କର ନାମ ସେତେବେଳେ ଚାରିଆଡେ ପ୍ରଚାର ହୋଇଯାଇଥିଲା, ଯେତେବେଳେ କଟକରେ ରାଷ୍ଟ୍ରୀୟ ଖେଳର ଆୟୋଜନ ହୋଇଥିଲା ଏବଂ ସେ ସେଇ ଖେଳରେ ରେକର୍ଡ କରିଦେଇଥିଲେ। ତ ଦର୍ଶକ ବନ୍ଧୁ, ସେ ରେକର୍ଡ ହଉଛି 200 ମିଟରକୁ ସେ 21.6 ସେକେଣ୍ଡରେ ପାର କରିଥିଲେ ଏବଂ 400 ମିଟର ଦୌଡ଼କୁ 45.9 ସେକେଣ୍ଡରେ ସେ କମ୍ପ୍ଲିଟ କରିଯାଇଥିଲେ ଏବଂ ଏହି ରେକର୍ଡ ଆଜି ପର୍ଯ୍ୟନ୍ତ କେହି ଭାଙ୍ଗି ନାହାନ୍ତି ଭାରତର। ଦର୍ଶକ ବନ୍ଧୁ, ମିଲ୍ଖା ସିଂ ତାଙ୍କ ଜୀବନରେ କେବେ ମଧ୍ୟ ହାର ମାନି ନଥିଲେ। ସେ ଚାହୁଁଥିଲେ ଯେ ସେ ଇଣ୍ଡିଆନ ଆର୍ମିରେ ଜଏନ ହେବେ, କିନ୍ତୁ ସେ ଦୁଇଥର ଇଣ୍ଡିଆନ ଆର୍ମିରେ ଜଏନ ହେବା ପାଇଁ ରିଜେକ୍ଟ ହୋଇଥିଲେ। କିନ୍ତୁ ସେ ପୁଣି ଥରେ ଚେଷ୍ଟା କରିଥିଲେ ଏବଂ ତୃତୀୟ ଥରରେ ସେ ଇଣ୍ଡିଆନ ଆର୍ମିରେ ଜଏନ କରିପାରିଥିଲେ। ଦର୍ଶକ ବନ୍ଧୁ, ମିଲ୍ଖା ସିଂ ଯେତେବେଳେ ଇଣ୍ଡିଆନ ଆର୍ମିରେ ଜଏନ ହୋଇଥିଲେ, ସେତେବେଳେ ତାଙ୍କର ପ୍ରଥମ ଦରମା ଥିଲା 39 ଟଙ୍କା 50 ପଇସା। ଦର୍ଶକ ବନ୍ଧୁ, 1960 ମସିହାରେ ଯେତେବେଳେ ରୋମରେ ଅଲିମ୍ପିକ୍ସ ଚାଲିଥିଲା, ସେହି ସମୟରେ ମିଲ୍ଖା ସିଂ ମଧ୍ୟ ସେଥିରେ ଭାଗ ନେଇଥିଲେ ଏବଂ ସେ 400 ମିଟର ରନିଂରେ ଦୌଡୁଥିଲେ। ସେହି ସମୟରେ ସର୍ବପ୍ରଥମେ ମିଲ୍ଖା ସିଂ ସବୁଠାରୁ ଆଗରେ ଥିଲେ। କିନ୍ତୁ କିଛି ସମୟ ପରେ ମିଲ୍ଖା ସିଂ ତାଙ୍କର ଅନ୍ୟ ଖେଳାଳିମାନେ କେତେ ଦୂରରେ ଅଛନ୍ତି ବୋଲି ପଛକୁ ବୁଲି ଚାହିଁ ଦେଇଥିଲେ ଏବଂ ସେହି ସମୟରେ ଅନ୍ୟ ଖେଳାଳିମାନେ ତାଙ୍କୁ କ୍ରସ୍ କରି ଆଗକୁ ଚାଲି ଯାଇଥିଲେ ଏବଂ ସେ ସେଦିନ ଚତୁର୍ଥ ସ୍ଥାନରେ ପହଞ୍ଚି ଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ତାଙ୍କ ସାରା ଜୀବନ ସେ ସେଦିନ କାହିଁକି ପଛକୁ ଦେଖିଲେ ବୋଲି ବହୁତ ଅନୁତାପ ମଧ୍ୟ କରିଥାନ୍ତି। ମିଲ୍ଖା ସିଂଙ୍କର ଲମ୍ବା ଲମ୍ବା ବାଳ ଏବଂ ଦାଢିକୁ ଦେଖି ସେଠାରେ ବସିଥିବା ଦର୍ଶକମାନେ ଭାବିଥିଲେ ଯେ ଏହି ବାବାଜୀ ଜଣକୁ କାହିଁକି ରନିଂ କରିବାକୁ ଏଠାକୁ ଆସିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ମିଲ୍ଖା ସିଂଙ୍କର ଗୋଟିଏ ସ୍ୱପ୍ନ ଥିଲା ଯେ ରନିଂରେ ଭାରତର କେହି ମଧ୍ୟ ସ୍ୱର୍ଣ୍ଣ ପଦକ ହାସଲ କରୁ ବୋଲି। ମିଲ୍ଖା ସିଂ ଜଣେ ଖେଳାଳି ସହିତ ଜଣେ ସହୃଦୟ ବ୍ୟକ୍ତି ମଧ୍ୟ ଥିଲେ। ସେ 1999 ମସିହା କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ବିକ୍ରମ ସିଂଙ୍କର 7 ବର୍ଷର ପୁଅକୁ ଆଡପ୍ଟ କରିଥିଲେ, ଅର୍ଥାତ୍ ଗ୍ରହଣ ମଧ୍ୟ କରିଥିଲେ। ଦର୍ଶକ ବନ୍ଧୁ, ମିଲ୍ଖା ସିଂଙ୍କୁ 1958 ମସିହାରେ ପଦ୍ମଶ୍ରୀ ପୁରସ୍କାର ମିଳିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସେ ଜୀବନରେ ଯେତେ ମଧ୍ୟ ପୁରସ୍କାର ପାଇଛନ୍ତି, ତାହାକୁ ସେ ଦେଶକୁ ଦାନ କରିଦେଇଛନ୍ତି ଏବଂ ସେଇ ସମସ୍ତ ପୁରସ୍କାର ବର୍ତ୍ତମାନ ପଟିଆଲାର ସ୍ପୋର୍ଟସ ଏକାଡେମୀର ମ୍ୟୁଜିୟମରେ ଆଜି ମଧ୍ୟ ଅଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି ହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବା ଭୁଲନ୍ତୁ ନାହିଁ। ମୁଁ ମିଶିବି ଆପଣଙ୍କ ସହ ଆଉ ଏକ ଏପରି ଫ୍ରେଶ କମାଲ ଏପିସୋଡରେ। ତେବେ ସେତେ ପର୍ଯ୍ୟନ୍ତ ବାଏ ବାଏ।